ନମସ୍କାର ଦର୍ଶକ ବନ୍ଧୁ, ଏ ଯେଉଁ କେନ୍ଦୁଝର ଗୀତଟା ହେଇଛି, ଏଇଟା ମୋର ଆକ୍ଚୁଆଲି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଗୋଟେ ଆମର କେନ୍ଦୁଝର ବାସୀଙ୍କ ପାଇଁ ଗୋଟେ ଭଲ ଗୀତ, କେନ୍ଦୁଝର ଉପରେ ଗୋଟେ ଗୀତ କରିବ ଯେ। ଆଉ ଯା ହଉ, ଆଜି ମୁଁ ସେ ଗୀତକୁ ସକ୍ସେସଫୁଲ ହେଇଛି, ଗୀତଟେ ହେଇଛି। আমি এটি লোকাল টকা, মো কার মারুত চকা, জবাবরে দবুনি ধকা, সববেড়ে দিলটা চকা, দেখে দিয়ে ডাকে সন্ড মার্কা মার্কা মার্কা। কেন্দুঝর টকা মে কেন্দুঝর টকা, কেন্দুঝর টকা মে কেন্দুঝর টকা, কেন্দুঝর টকা মে কেন্দুঝর টকা, কেন্দুঝর টকা মে কেন্দুঝর টকা। এলটি প্রোডাকশন তরফরু নয়া বর্ষ পাই ଆମର ପ୍ରଡ୍ୟୁସର ଯଦୁମଣି ମହାନ୍ତଙ୍କ ତରଫରୁ ପୁରା ଆମର କେଉଁଝରବାସୀ ମୋତେ ଭାଇ ଭଉଣୀ ଯେତେ ଲୋକମାନେ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ନୂଆ ଗୀତଟେ ଏବେ କମ୍ପୋଜ୍ ହେଇଛି। ବହୁତ ସୁନ୍ଦର ଗୀତଟେ ହେଇଛି, ଆଉ ଶୁଣିଲା ମାନେ ଗୋଡ଼ ନାଚିଲା ଭଳିଆ ଗୀତଟେ ହେଇଛି। ଆକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆମର ମାନସ କୁମାର, ଏଇ ଗୀତକୁ ଲେଖିଛନ୍ତି ରାଜେଶ କୁମାର, ପୁରା ରଡ୍ଡ ଗୀତଟେ ହେଇଛି। ଆଉ ଆପଣମାନେ ନୂଆ ବର୍ଷରେ ନିଶ୍ଚୟ ଏନ୍ଜୟ କରିବେ, ଏତିକି ମୋର ଆଶା। ଆରେ ଦିଲଦାର ଆମ ଯବାନୀ ଡରିଯିବ ଦେଖି ଅମ୍ବାନୀ, ବିଚ୍ ବଜାର ଦେଖି ପୁଣି ଆମ ରଡ, ଆମେ କେତେବେଳେ ପୁଣି ନିଜର, କେତେବେଳେ ହବ ଡେଞ୍ଜର, ମାର୍କେଟ ଉପରେ ଲଗେଇଦେବୁ ରେ ଭିଡ, ଦେଖେଇବୁ ଦିଏ ନକରା, ବଜେଇବୁ ତା ନଗରା, ବୁଲେଇବୁ ସାନ ଘାଗରା, ଦେଖେଇବୁ ଦିନର ତାରା, ବନେଇବୁ ତାକୁ ଆମେ ବୋକା ବୋକା ବୋକା। କେନ୍ଦୁଝର ଟୋକା ଆମେ କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଭାଇ କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଭାଇ କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଭାଇ କେନ୍ଦୁଝର ଟୋକା। ନମସ୍କାର, ମୁଁ ମାନସ କୁମାର। ଏଲଟି ପ୍ରଡକ୍ସନ ତରଫରୁ ଗୋଟେ ଡ୍ୟାନ୍ସ ଗୀତ କରାଯାଇଛି, ଆର ପ୍ରଡ୍ୟୁସର ଅଛନ୍ତି ଯଦୁମଣି ମହାନ୍ତ। କେନ୍ଦୁଝର ଟୋକା, ଯେଉଁମାନେ କେନ୍ଦୁଝର ଟୋକା ପୁରା ବୋବାଲିଆ ରଟ ଟୋକା ଅଛନ୍ତି, ତାଙ୍କ ପାଇଁ ବହୁତ ବଢିଆ ଗୀତଟା, ସେମାନେ ଶୁଣିବେ ମାନେ ସେମାନେ ବି ଡ୍ୟାନ୍ସ କରିବେ। ଏହି ଗୀତକୁ ଲେଖିଛନ୍ତି ରାଜେଶ କୁମାର, ଗାଇଛନ୍ତି ବଜରଙ୍ଗୀ, ବହୁତ ବଢିଆ ହେଇଛି। ମୋର ରିକ୍ୱେଷ୍ଟ, ଏହି ଗୀତ ସମସ୍ତେ ଆପଣମାନେ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆମେ ଟୋକା କୋଷି ଖାଣ୍ଡି ଓଡ଼ିଆ, ସିଧା ସଧା ଭାରି ବଢିଆ, ଟକର ଦେଇ ଆମ ସାଥେ ଥରେ ଦେଖ, ବାବା ଆମ ସାଥେ ଯିଏ ଲାଗିବ, ତିନି ଥର ସିଏ ଭାବିବ, ଡାକି ଦେଇଦବୁ ଜାଗା ଦେଖି ତାକୁ ଫୁଙ୍କ, ତମ ବହୁ ବିଦ୍ୟାଳୟ ଫୁଟେଇବୁ ଲଙ୍କା ବାଳ, କରିଦେବୁ ତାକୁ ମଣ, ଗାଉଥିବ ଆମ ଗୁଣ, ଟୋକାଙ୍କ ଭିତରେ ଆମେ ଚୌକା ଚୌକା ଚୌକା। କେନ୍ଦୁଝର ଟୋକା ଆମେ କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ କେନ୍ଦୁଝର ଟୋକା, କେନ୍ଦୁଝର ଟୋକା ଆମେ କେନ୍ଦୁଝର ଟୋକା। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତ ସବୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏବଂ ମନେ ରଖନ୍ତୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି।